गोपीनाथ महांती जे केवल आदिवासी अंचल कोरापुट रे सरकारी कर्मचारी भाव काम करते नुह आदिवासी जीवन विशेषकर कंध और परजा जीवन सहित से अत्यंत अंतरंग भाव संप्रुक्त थिले से सब गाँव रही से सहित खाइबा पीवा गाँर जिते पर्वपर्वाणी सहित परिचित थिले। जीवनचर्यार परिचिति उपरे तीन प्रसिद्ध उपन्यास दादी बुढ़ा अमृतर संतान और परजा पर्यवेक्षित केवल उपन्यास नुह अनेक गल्पर मध्य प्रतिफलित तो से गल्प मान भितर टड़पा गोटे प्रसिद्ध गल्प गल्परे केमिति ये दुई सभ्यता दुई समाज र मूल्यबोधर पार्थक्य अच्छी ता सुंदर भाव प्रतिफलित तो हो टड़पा गोटे आदिवासी पिला जे जंगल पहाड़ डेई जाऊँगी आउ गोटे गाँव को जो प्रतिश्रुति जे धांगड़ी मान बसा को से जीव तांक सहित तो मिसिबो नाचिबो ये जो मैंने चारिज जाठिका अंचल उन्नति योजना करने जो मैंने भाई उन्नति अर्थ केवल अर्थनैतिक उन्नति से मैंने देखी निश्चय आश्चर्य होते जे टड़पा जे प्रतिनिधि से अंचल मूल्यबोधर जे से अर्थनैतिक उन्नयन सबकि नुह बास्तव में विशेष किसी नुह से मानकर अलग मूल्यबोध अच्छी जो थे आनंद ही बड़ कथा आमकर जो पारस्परिक कथोपकथन ये गल्पर मूल कथा और यह अत्यंत मर्मस्पर्शी भाव वर्णित हो आमे आसिथिलु राजधानी भुवनेश्वर डोंगरिया कंध इलाका नियमगिरी को आमे माने मु आ परशुराम बाबू से आदिवासी उन्नयन विभाग पुरुखा अफिसर आ मु नृतत्व विभाग अध्यापक भरत भरत प्रधान उद्देश्य थिला सेमानकर उन्नति पई बाट फिटेबा गाँ गाँ बुली सेमानकु बुझिबा तांको मन कथा जानिबा नियमगिरी 25 माइल लंब 20 माइल ओसार
ଥାକ ଥାକ ପର୍ବତର ଉଚ୍ଚ ମାଳଭୂମି। ପର୍ବତ ଯାକ ଚାଷ ନହେଲେ ତୋଟା, ପାହାଡ଼ର ଗୋଡ଼ଠୁ ମୁଣ୍ଡ ଯାଏ କମଳା ତୋଟା, ସପୁରୀ ତୋଟା, ପଣସ ତୋଟା ଲମ୍ବି ଯାଇଛି ମାଇଲ ମାଇଲ। ଆଉ କେଉଁଠି ଏବେ ବି ଭୀଷଣ ବଣ, ଲଟି ବଣ, ବାଉଁଶ ବଣ, ନହେଲେ ନାନା ଜାତି ଗଛର ବଣ। ବାଟ କରେ କରେ ଗଛ ଗହଳ ଉହାଡ଼ରେ ଝୋଲା ଭିତରେ ଝରଣା ବହିଯାଏ। ସେହି ମାଳରେ ସାତ ଦିନ ବିତିଛି। ସେଠି ତ ଚାଲିବାକୁ ରାସ୍ତା ନାହିଁ, ରହିବାକୁ ଘର ନାହିଁ, ଦୋକାନ ବଜାର ନାହିଁ, କୋଠାଘର ତ ଦୂରର କଥା, ଖପର୍ଲି ଘର ନାହିଁ, କୂଅ ପୋଖରୀ ନାହିଁ, ସଭ୍ୟତାର ଚିହ୍ନବର୍ଣ୍ଣ ହିଁ ନାହିଁ, ଖାଲି ଥାକ ଥାକ ପରସ୍ତ ପରସ୍ତ ପାହାଡ଼, ଆଉ ତାରି ଭିତରେ ସରୁ ତୀଖ ଚଲାବାଟ, ଛାତି ଫଟା ଚଢ଼ାଣି ଆଉ ମୁଣ୍ଡ ବୁଲା ଗଡ଼ାଣି, ଖାଲି ପାହାଡ଼ ଜଙ୍ଗଲ, ଆଉ ପାହାଡ଼ ଯାକ ନାନା ଜାଗାରେ ଫସଲ ଆଉ ଫଳ ଗଛ। ଗାଁ କହିଲେ ପାଞ୍ଚ କି ପନ୍ଦର ଘର, ତାପରେ ତିନି କୋଷ କି ପାଞ୍ଚ କୋଷ ଜଙ୍ଗଲ ଲମ୍ବିଛି, ପୁଣି ଖଣ୍ଡେ ଗାଁ। ପାହାଡ଼କୁ ସେମାନେ କହନ୍ତି ଡଙ୍ଗର, ଆଉ ସେଇଠି ତାଙ୍କର ବାସ ବୋଲି ସେ ଡଙ୍ଗରିଆ, ଏଇଠି ରହନ୍ତି ସେମାନେ, ଯାହାଙ୍କୁ ଆମେ କହୁ ଡଙ୍ଗରିଆ କନ୍ଧ। ଗୁମ୍ଫା ପରି ଘର, ଅଣଓସାରିଆ ଅନ୍ଧାରୁଆ ପିଣ୍ଡା, ଆଉ ନୂଆଣିଆ ଚାଳ, ସ୍ତ୍ରୀ ତା ଅଣ୍ଟାରେ ଗୁଡ଼ାଏ ଖଣ୍ଡେ ତିନି ହାତି ମୋଟା କନା, ପଦାକୁ ବାହାରିଲେ ଆଉ ସେଡ଼ିକି ଖଣ୍ଡେ ଆଗପଟୁ ଅଣ୍ଟାଠୁ ବେକ ଯାଏ ଘୋଡ଼ାଏ। ସିଏ ନାଏ ସରୁ ସରୁ ରଙ୍ଗର କାଚମାଳି, ମୁଦି ଆଉ ଗିଲ୍ଟି କଂସା ପିତ୍ତଳର ନାନା ଅଳଙ୍କାର। ସାଧାରଣ ପରିଧାନ କୋଚଟ ମଇଳା, ମୁଣ୍ଡବାଳ ଫୁରୁଫୁରୁ, ମୋଟାମୋଟି ଡଙ୍ଗରିଆ କନ୍ଧ ରହେ ଧୂଳି ଧୂସରିଆ ହେଇ। ପୁରୁଷ ପିନ୍ଧେ କୌପିନି, ନାକରେ ବି ମୁଦି ନାଏ, କାନରେ ନାଏ ଫାସିଆ, ମୁଣ୍ଡରେ ପାନିଆ ଖୁସି ଜୁଡ଼ା ବାନ୍ଧେ, ବେକରେ ରଙ୍ଗ ବେରଙ୍ଗ କାଚମାଳି ପକାଏ, କାନ୍ଧରେ ଟାଙ୍ଗିଆ, ଅଣ୍ଟାରେ ଛୁରୀ, ହାତରେ ଢାମଣା କାଠର ଗୋଜିଆ ବାଡ଼ି। ପୁରୁଷ ମଦ ପ୍ରତି ବହୁତ ଆସକ୍ତ, ମିଳିଲେ ସ୍ୱଳ୍ପ ଗଛରେ ଚଢ଼ି ପେଟ ପୁରା ରସ ପିଏ। କିଣିବାକୁ ମିଳିଲେ ସବୁ ଅର୍ଜନ ଖର୍ଚ୍ଚ କରିଦେଇ ନିଶାରେ ବେହୋସ ହୁଏ। ଗାଁରେ ଲାଗେ ଜାନିଜାତ ଆଉ ପୂଜା, ସେଥିରେ ମଇଁଷି ହାଣି ଦେବତାକୁ ବଳି ଭୋଗ କରି ବାଣ୍ଟି କୁଟି ମାଉସ ଖାଇବା, ଆଉ ବନ୍ଧୁ କୁଟୁମ୍ବଙ୍କୁ ଭୋଜି ଦେବା। ୟାଙ୍କ ସାଙ୍ଗରେ କିଛି ଡମ ଜାତିର ଲୋକ, ସେମାନେ କାଳକ୍ରମେ ତଳୁ ଉଠିଯାଇଛନ୍ତି ଜୀବିକା ଅର୍ଜନ ଉଦ୍ଦେଶ୍ୟରେ। ଡମର ଚଳଣି ଭିନ୍ନେ, ତାର ବଡ଼ ବଡ଼ ମେଲା ଫର୍ଚ୍ଚା ଘର, ଓଷାର ପିଣ୍ଡା, ସଫା ସୁତୁରା, ତଳ ଅଞ୍ଚଳ ଲୋକଙ୍କ ଭଳି ତା ବେଶ ପୋଷାକ ଆଉ କାରବାର। କନ୍ଧ ତା ହାତରେ କୋଡ଼ି କୋଡ଼ି ବର୍ଷ ଯାକ ଫସଲ ଲଗାଏ, ରାତିରେ ଶୀତ କାକରରେ ପଡ଼ି ରହି ମିରିଗ ସମ୍ବର ଦାଉରୁ ଫସଲକୁ ଜଗେ, ଆଉ ଡମ ସେ ଫସଲ ତକ ନେଇଯାଏ, କନ୍ଧକୁ ମଦ ଦେଇ କିଛି କିଛି ଟଙ୍କା ଦେଇ ତା ଫଳ ଗଛ ତକ ବନ୍ଧା ନିଏ, ଆଉ ଫସଲ ଅମଳ ହେଲେ ହଳଦୀ ହରିଡ଼ା ଜଡ଼ା ଆହୁରି ଅନେକ ପ୍ରକାର ଫସଲ ପାହାଡ଼ରୁ ବୋହି ଆଣି ହାଟରେ ବିକେ, ଧନ ଅର୍ଜନ କରେ। ଜିନିଷ ବୋହି ହାଟକୁ ନେବା ତାର ପ୍ରଧାନ ବେପାର। ବର୍ଷଯାକ ଖଟି ଖଟି ଏତେ ମୂଲ୍ୟବାନ ଫଳ ଫସଲ ଉପୁଜାଇ
ଡଙ୍ଗରିଆ କନ୍ଧ ରହେ ଯେଉଁ ଗରିବକୁ ସେଇ ଗରିବ। ଇଏ ସମସ୍ୟା ସମାଧାନର ବାଟ ଖୋଜୁଥିଲୁ ଆମେ। ଆମେ ଥିଲୁ ଛଅ ଜଣ, ଆଗରେ ପରଶୁରାମ ବାବୁ, ତାଙ୍କ ପଛରେ ମୁଁ, ମୋ ପଛରେ ସ୍ଥାନୀୟ କର୍ମଚାରୀ ହରିପାଣି, ତାଙ୍କ ପଛକୁ ଜଙ୍ଗଲ ଗାର୍ଡ ମଧୁସୂଦନ, ଆଉ ସଭା ପଛରେ ଦୁଇ ଜଣ ଚପରାସୀ ନଜିରୁ ରାମାୟା। ସେଇଟା ଥିଲା ଶେଷ ଗାଁ। ଦିନଯାକ ଆଲୋଚନା ଚାଲିଥାଏ। ଆମେ ନ ବୁଝିପାରିଲେ ଫରେଷ୍ଟ ଗାର୍ଡ ମଧୁସୂଦନ ତାଙ୍କ ଭାଷାକୁ ଅନୁବାଦ କରି ଆମକୁ କହେ। ମଝିରେ ମୁଁ ଗାଁ ଭିତରକୁ ଯାଇ ସେମାନଙ୍କୁ ନିରୀକ୍ଷା ଦେଖୁଥାଏ। ଏଡ଼େ ଭଲ ବିଚାରବନ୍ତ ମଣିଷ ଏ ଦୁନିଆରେ ନଥିବେ। ଅନ୍ୟାୟ କି ମିଛର ପାଖ ପଶିବେନି, ଯାହାକୁ ଯାହା ଦେବେ କରିବେ ବୋଲି କହିଥିବେ, ଟିକିଏ ଏକର ସେକର ହେବେନି। ହେଲେ ଆଜ୍ଞା ବଦଳିବାକୁ କହିଲେ ଜମା ବଦଳିବେନି, ସବୁ ବଦଳି ପାରିବେ ଆଜ୍ଞା, ଏମାନେ ଛାଁ କଛା ବଦଳିଯିବେ। ଖାଲି ଦରକାର ପକ୍କା ସଡ଼କଟିଏ, ନିୟମଗିରିରେ ଅନ୍ଧି ସନ୍ଧି ଯେମିତି ବୁଲି ହେବ ଆଜ୍ଞା। ନେତ କମା କିବେ ତାବୁ କାରା କିବେ ତୁ ମଜା ମାବା ବେଲା ଥକି ମା ଆଜି ବେଲା ଥକି ଏ ରାସ୍ତା ହେଲେ ଅଟେ ଆଚ୍ଛା ଶୁଣ, ଏଇଠି ରାସ୍ତାଘାଟ ନାହିଁ, ଦୋକାନ ବଜାର ନାହିଁ, ଡାକ୍ତରଖାନା ନାହିଁ, ତମର କିଛି ଅସୁବିଧା ହେଉନି ଆଜ୍ଞା? ବାବୁ ମାନେ ସେଇକିଟି ନେ ଏମ୍ବେରକି ଏମ୍ବେରକି ହଣ୍ଡିଆ ଆଏ ଏମ୍ବେରକି ପୁରୁଆ ଆଏ ସେଇକିଟି ନେ ପୂର୍ବାଟି ନେ ମାମ୍ବୁ ଏସି ମାଞ୍ଜା ମାନବୁ ଏସି ପ୍ରେଙ୍ଗ ମାନବୁ ହରୁ ହରୁ କତା ନାଙ୍ଗା ନେଲୁକିଆ ନାଙ୍ଗା ଏସିଲା ମାନେ ଜାଡ଼ାଟି ହଡ଼ାଟି ମାନେ ଡ୍ରିଜା ଚପି ମାନାବୁ ଆଜ୍ଞା। ସେମାନେ କହୁଛନ୍ତି ତାଙ୍କ ବାପା ଅଜା ଏଇଠି ଚଳୁଥିଲେ, ସେମାନେ ବି ରହୁଛନ୍ତି, ତାଙ୍କର ସବୁ ସୁବିଧା, କିଛି ଅସୁବିଧା ହେଉନି। ଆମେ ଏଇଠି ଗୋଟେ ସ୍କୁଲ ଖୋଲିବୁ, ତମ ଛୁଆଙ୍କୁ ପାଠ ପଢ଼ିବାକୁ ପଠେଇବ ତ ଆଜ୍ଞା? ମାମୁଁ ମିଲା ପଦା ହିଲା ଆସେ ଡଙ୍ଗର ସମୟ ଚାରିଟା ପାଖାପାଖି, ପାହାଡ଼ି ଇଲାକାର ଅନ୍ଧାର ମାଡ଼ି ଆସି ଚାହୁଁଛ। ମୁଁ ବାହାରିବାକୁ ବ୍ୟସ୍ତ ହେଲିଣି, ଘଡ଼ି ବାରମ୍ବାର ଦେଖୁଥାଏ, ପରଶୁରାମ ବାବୁଙ୍କ କଥା କିନ୍ତୁ ଚାଲିଥାଏ। ଏଠି ସେ ଉବେର ଗୋତି ଦେ ରୋଆଡ଼େକ ମଞ୍ଜି ମେଡ଼ାଇ ମନୁ ଆଉ କୋତି ଦେ ରୋଆଡ଼େକ ମଞ୍ଜି ମେଡ଼ାଇନୁ ଉ ଜାଡ଼ ଥାଚି ସେ ରୋଆଡ଼େକ ମଞ୍ଜି ମେଡ଼ାଇ ମନୁ ଏଚେ ବର ଏ ହକି ଲୋକ ତବୁ ମଜା ମନାବୁ ଆଜ୍ଞା। ସେ କହୁଛନ୍ତି ଯେ ତାଙ୍କ ପିଲା ସବୁ ଡଙ୍ଗରକୁ ଯାଉଛନ୍ତି, କାମ କରୁଛନ୍ତି, ଫଳ ଚାଷ କରୁଛନ୍ତି, ଏସବୁ କରିବ କିଏ ପାଠ ପଢ଼ିଲେ? ତେଣୁ ପାଠ ହଉ ଏଥର ଚାଲ ଯିବା। ହଁ ଦିନ ଥାଉ ଥାଉ ତ ଗଲେ ଇଏ ଜଙ୍ଗଲ ପାରି ହେଲା ବେଳକୁ ରାତି ହେଇଯିବ। ମୁଁ ଦେଖି ଦେଖି ବୁଢ଼ା ହେଲିଣି ଆଜ୍ଞା, ୟାଙ୍କୁ ଯେମିତି ଦେଖିଥିଲି ଇଏ ସେମିତି ଅଛନ୍ତି, ଦାନ୍ତ ଘଷିବେନି, ଛଞ୍ଚି ହେବେନି, ପାଠ ପଢ଼ିବେନି, ମଦ ଛାଡ଼ିବେନି, ତାଙ୍କୁ ଯେତେ ଉପଦେଶ ଦେଲେ କି ଭଲ କଥା କହିଲେ ଜମା ଶୁଣିବେନି, ପୂର୍ବରୁ ତ ଚଳିନି ଆଜ୍ଞା। ଆସନ୍ତୁ ସଡ଼କ ପଡ଼ି ଅନ୍ଧାରି ବଣ ଖୋଲିଗଲେ ସଭ୍ୟତା ଆପେ ଆପେ ପଶି ଆସିବ ଆଜ୍ଞା। ଏ କାମ ଏକାଠି 20-25 ଲକ୍ଷ ଟଙ୍କାରେ ଆରମ୍ଭ କରିବାକୁ ପଡ଼ିବ। ଚାଷ, ଫଳ ବଗିଚା, ସ୍କୁଲ, ଡାକ୍ତରଖାନା, ଏତେ କଥା କ'ଣ ଯେ ଖୋଜୁ ଖୋଜୁ ଯଦି ଏଠି ଗୋଟେ ଖଣି ବାହାରି ପଡ଼ନ୍ତା ଏମାନେ ବଦଳିବାକୁ ବେଳ ଲାଗନ୍ତା ନାହିଁ। ଏମାନେ ଖାଲି ବଦଳିବା ପାଇଁ ପରିଶ୍ରମ କରିବା ତ ଉଦ୍ଦେଶ୍ୟ ନୁହେଁ, ଭାବିବାକୁ ପଡ଼ିବ କ'ଣ କଲେ ୟାଙ୍କର ଭଲ ହେବ। ଶୋଷଣ ଚାଲିଥିବା ଯାକେ ଯେତେ କମେଇଲେ ହାତରେ କିଛି ରହିବନି, କିନ୍ତୁ ମୂଳ ପ୍ରଶ୍ନଟା ହେଉଛି ଶୋଷଣ ହୁଏ କାହିଁକି? ଏଥିପାଇଁ ଅବଶ୍ୟ ଉଭୟ ଦାୟୀ। ଡଙ୍ଗରିଆ ତା ଦେବତାମାନଙ୍କୁ ସନ୍ତୁଷ୍ଟ କରିବାକୁ, ତା ପିତୃପୁରୁଷ କି ମଲା ହଜିଲାଙ୍କୁ
शांति देवाक से मईस बड़ी दब मद भोजी दब एथर तक अटकब किए शीत काल से पहाड़े रहे फुंगारे चले देह उषम से मद पा खाइब तापाई अन्य किछ मौज ना तेणु मदर मौज ताक बड़ मद मईसी चली जाके से एमती पैसा फोपड़ आउ शोषण को डाक आिक्षित हेल्ले रुचि बदलता किंतु तार आशंका ता पिलाने पढ़ापढ़ी करती फल कि फसल चाष करेन से कथा भी किसी परिमाण ठीक किंतु शिक्षित नहले नुआ दृष्टिभंगी न धरले ता अवस्था विशेष किसी परिवर्तन होला भली मते तो काई दिसुनी ताले आम कौन निराश ही इमिती अपेक्षा करी रहिबा लाभ कौन ताले एते ज्ञान कौशल पाई ज्ञान अर्जन करी साहित्य रखिबा कौन लाभ ना आम को किछ करिबा को पड़िबो सब गाँ नहला ना किछ खंड गाँ नहीं आज एवं घर घर बुली से मानक पाखरे संपर्क रखा जो एवं तांको बुझा जाऊ जे से जहाँ किणवे सरकार को ठारु किणवे जहाँ बिकिबे सरकार को बिकिबे एथि पई गोटे दिटा दुकान खोला जो तांको आवश्यक मुताबक तांको ऋण वाली जोगाई दिया जो जेमिति से अन्य मानक कबल नपड़ गोटे स्कूल करा जो एवं से मानक उचित मानर तालीम दि जाऊ से माने जेतले जानिमे जे ए नुआ बाटर गले से माने अधिक लाभवान हूँ क्रमे यही रास्ता को सी आवन ले धीरे धीरे हवा खेल जी अंधार भितर टिके आलो आउरी टिके आहुरी बेसी एतिकरे जदि सब समस्या समाधान हो जाता किंतु कौन हो पार से माने पैसा अर्जी शिखे किंतु तो खर्च करने को कि साहित्य रखा से जो शिक्षा से जुग पाइज ता छड़ा पैसार लोभ नुआ अनर्थ शिख सरलता साधुता तांको पाखे जहाँ अच्छी से सबू चल जीव बाहर लोकों संगे बेसी बेसी मिसी से माने टाउटर शिखे से सत कह ये मिछ फंदी चल नेला भली बुद्धि ताठी ना ता मनर अनेक अजणा आशंका रही से जमती बाग पाइज से भी हो लांचुआ मिछुआ पेंचुआ ठक आ शोषक एत दुर्दशा भितर थी अनेक भल गुण अच्छे कौन कले पाखे भल गुण तक नष्ट मंद गुण मंदबुद्धि पाख माड़ी से विषय भावुचे खाली भावुचे बाट किसी मिलूनी ता बोली किछ करा जीवन से माने कोन निराश्री भाव रे इमिति पहाड़ रे पड़ी रहितिबे से माने जहा रोजगार करछन्ती ताको कोन भूत खाइबो ना तांकर आर्थिक उन्नति करिवको पड़ी ताको कर करू से मानकर मानसिक सामाजिक सब उन्नति हो एको मन माने भाबी भाबी मु चिठा करछु किंतु समस्या एति बेसी जे देखंतु चिंता करंतु समस्त किछ गोटा करिवको ही हो अच्छा भरत बाबू भारी थका लगला बस आप तो जंगल बुलवा लोक आप थका लगु
खाइलु कि बाबू जाऊचे मु तड़पा ते बिड़ी खंडे ଏଇଟା ମୁଁ ନେଲି ଆରୁ ଆଉ ଦେବି ନାହିଁ ଆରେ ସେ ଗ୍ୟାସିଲିଟା ନେଲେ ଆମର ଅସୁବିଧା ହବ ରେ ମୁଁ କିଛି ଶୁଣିବି ନାହିଁ ମା ବାପାଠୁ ନେବି ଏଣ୍ଟ୍ରା ଆଉ ନେବି କାଠୁ ହଉ ନଉ ନଉ ଭର୍ତ୍ତଙ୍କ ପାଖରେ ଆଉ ଗୋଟେ ଦିଅ ହଁ ହଁ ଅଛି ତ ଅଛି ନେ ନେ ଆସୁଥିଲି ସେଇ ଯେଉଁ ଚଟାଣ ତଳେ ଝରଣା ଅଛି ତା ଉପରେ ବସି ଧୂଆଁ ପିଇଲି ସେଇଠୁ ଦେଖିଲି ତମେମାନେ ଆସୁଛ ଜଗିଲି ତମେ ଅଳସ କଲ ଜାଣିଲି ତମେ ବଣକୁ ଡର ଡରିକି ଚାଲୁଛ ହେଲେ ଏତେବେଳେ କେ ତମ ଭଳିଆ ବାବୁମାନଙ୍କୁ ତ କେବେ ଦେଖା ନଥିଲା ମୁଁ ଭାବିଲି ମୁଁ ତମ ସାଙ୍ଗରେ ଥିଲେ ତମର ଆଉ ଡର ନାହିଁ ଏ ବାଟ ବଣ ହବାର ନାହିଁ ଏ ବଣରେ ବାଘ ଅଛି କି ତଳପା ପଚାରୁ ନାହିଁ ପାଣିରେ ମୀନ ଅଛି ଆକାଶରେ ତାରା ଅଛି ବାଘ ତ ଥିବ ଅଛି ସେ ଯିବ କୁଆଡ଼େ କାହାକୁ ଖାଇଥିଲା ଖାଇଥିଲା ତତେ ଭୋକ ହେଲେ ତୁ ଖାଇବା ତୁ ଖାଉନାହୁଁ କି କେତେ ଖାଇଛି ସେଇ ଯେଉଁ ଝରଣାଟା ଅଛି ସେଇଠି ତା ଘର ଆଉ ତୁ ଯେଉଁ ଏତେବେଳେ ଏକୁଟିଆ ଯାଉଛୁ ତତେ ଡର ମାଡ଼ୁନି ତୁ ଯେତେବେଳେ ରୋଡ୍ ବାଟେ ଚାଲି ଚାଲି ଯାଉଥାଉ ତତେ ଡର ମାଡ଼େ ସେ ରୋଡ୍ ବାଟେ ଚାଲି ଯାଉଥାଉ ଥାଉ ମୋଟର ଚାପରେ କେତେ ମଣିଷ ମରନ୍ତି କି ନାହିଁ ମୁଁ ତ ଦେଖିଛି ସେମିତିଆ ସେଇଟା ତମ ରୋଡ୍ ଏଇଟା ଆମ ରୋଡ୍ ମୋର କିଛି ଡର ନାହିଁ ତୁ ବାବୁ ଏତେବେଳେ ବଣଟାରେ ଏକୁଟିଆ ଯାଉଛୁ ନଗଲେ ଚଳନ୍ତାନି କେମିତି ଚଳିବ ଫସଲ ଜଗିବାକୁ ତ ଡଙ୍ଗର ଚଢ଼େ ଲୋଡ଼ା ପଇଲେ ବଣ ବାଟରେ ବାହାରେ ହେଲେ ଆଜି ଯେଉଁ ଲୋଡ଼ା ତାଠୁ ବଡ଼ କିଛି ଅଛି ତୁ କହ କାମଟା କ'ଣ ଯେ କାମଟା କାମ ତ କିଛି ନାହିଁ ରାତିରେ କ'ଣ ଜମିରେ କୋଡ଼ିକି ପାରିବା ନା ଗଛ ହାଣିବା ନା ପଥର ଭାଙ୍ଗିବା କାମ କିଛି ନାହିଁ ତୁଚ୍ଛାଟା କହିଲୁ ପରା କ'ଣ ଲୋଡ଼ା ଅଛି ଲୋଡ଼ା ହଁ ଧାଙ୍ଗିଡ଼ି ବେଣ୍ଟ ବାବୁ ପେନୁବାଲି ଗାଁକୁ ଯାଉଛେ ଧାଙ୍ଗିଡ଼ି ବେଣ୍ଟ ମାନେ ଧାଙ୍ଗିଡ଼ି ଶାଳ ଧାଙ୍ଗିଡ଼ା ମାନେ ସବୁ ଧାଙ୍ଗିଡ଼ି ଶାଳକୁ ଯାଆନ୍ତି ସେଠି ନାଚ ଗୀତ ମନ ଦିଆ ନିଆ ଆଉ ତାପରେ ଏତେ ହସୁଛୁ ବାବୁ ଆଜି ସିନା ବୁଢ଼ା ହେଲୁ କେବେ ଧାଙ୍ଗିଡ଼ା ହେଇନଥିଲୁ କି ଧାଙ୍ଗିଡ଼ା ହେଇଥିଲି ସିନା ଧାଙ୍ଗିଡ଼ି ବେଣ୍ଟ କରିନି ଆମଆଡ଼େ ଚଳେନି ଯେଉଁ ଦେଶରେ ଧାଙ୍ଗିଡ଼ି ବେଣ୍ଟ ନାହିଁ ସେ ଦେଶର ଲୋକ ଜନ୍ତୁ ନା ମଣିଷ କାହିଁକି ଦୁଇ ଜଣ କଥାଭାଷା ହସ ଖେଳ ନାଚ ଗୀତ ହେଇ ମନ ମାନିଲେ ସିନା ଘର କରି ରହିବେ ନହେଲେ କେମିତି ସେଇଥିପାଇଁ କହିଲି ସେଗୁଡ଼ା ମଣିଷ ନୁହନ୍ତି ଜନ୍ତୁ ଶ୍ରଦ୍ଧା ହେବେ ନାହିଁ କଥାଭାଷା ହେବେ ନାହିଁ ପୁଣି ଘର କରି ରହିବେ ଇ ସେ ତଳ ଦେଶର ଲୋକ ଯେମିତି ଆମେ ସେମିତି ନାହିଁ ଆମେ ଡଙ୍ଗରିଆ ଡଙ୍ଗରିଆ ଯେ ନିୟମଗିରିର ରାଜା ସତ ତ ସବୁ ତ ଜାଣିଛୁ ଆଚ୍ଛା ଏକଥା କ'ଣ ସତ ଯେ ତୁମ ଧାଙ୍ଗିଡ଼ି ତୁମ କୋଡ଼ରେ ବସେନି ତୁମେ ଧାଙ୍ଗିଡ଼ି କୋଡ଼ରେ ବସ ସତ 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 ବିଡ଼ି ଅଛି ଘଣ୍ଟେ ଭାଇ ଢାଙ୍ଗିଡ଼ି କୋଳରେ ଆମେ ବସୁ ତୁ ବସୁ ନାହିଁ କି ବାବୁ ଆମେ ଜାଣୁ ମା କୋଳରେ ପୁଅ ବସେ ସେ କୋଡ଼ା ନାହିଁ ବିଡ଼ି ଥିଲେ ଦେ ହଇ ମା କୋଳରେ ପୁଅ ବସେ ଢାଙ୍ଗିଡ଼ିଟା ଯେ ମା କ ତୁ ମା ନା ମୁଁ ମା ଆମେ ଯେ ପୁଅ ଢାଙ୍ଗିଡ଼ିଟା ଯେ ମା ପିଲା ହେଇଥିଲା ବେଳେ ମା କୋଳରେ ବସିବା ବଡ଼ ହେଲେ ଢାଙ୍ଗିଡ଼ା ହେଲେ ଯେଉଁ ଧାଙ୍ଗିଡ଼ି ରାଜି ହବ ତା କୋଡ଼ରେ ବସିବା ଆଉ ବୁଢ଼ା ହେଲେ କାହା କୋଡ଼ରେ ବସିବା ଅତି ବୁଢ଼ା ହେଇ ଯେତେବେଳେ ପଡ଼ିଯିବି ସେତେବେଳେ ଆଉ ଗୋଟେ ମା କୋଡ଼ରେ ଶୋଇପଡ଼ିବି ସେ ମାଆଟା କିଏ ତୁ ଜାଣିନୁ କି କିଏ କିଏ ଏଇ ଧରିତିନୀ ଏଇ ବସୁମତୀ ସେ ସମସ୍ତଙ୍କର ମା ଆଉ କିଏ ସେଇ ମାଆଟା ଜନ୍ମ କଲା ମା ଭିତରେ ଅଛି ଧାଙ୍ଗିଡ଼ି ଭିତରେ ଅଛି ସବୁ ସେଇ ଗୋଟାଏ ଇଏ
ଏତେ କଥା ବୁଝୁଛି? ଆଶ୍ଚର୍ଯ୍ୟ କଥା, ତୁ ତାହେଲେ ଧାଙ୍ଗିଡ଼ି ପାଖକୁ ଯାଉଛୁ ଟିକେ ନାଚ ଗୀତ ପାଇଁ? ଗଲା ବୁଧବାର ହାଟରେ କଥା ଦେଇଥିଲି, କଥା କେମିତି ଭାଙ୍ଗିବି? ଆରେ ରହ, ମୁଁ ଟିକେ ଟର୍ଚ୍ଚ ପକାଏ। ମୋର ସେଇଟା ଲୋଡ଼ା ନାହିଁ, ଭେଣ୍ଡିଆ ଲୋକ ମୁଁ, ମୋ ଆଖିକି ସବୁ ଦିଶୁଛି। ଇଏ ବଣ, ଇଏ ପାହାଡ଼ ଯେ ଆମର ଘର, ତୁମେ ଯେ ଆମର କୁଣିଆ, ମୁଁ ତମକୁ ବାଟ କଢ଼େଇ ନେବି ନା ତମେ ମୋତେ ବାଟ ଦେଖେଇବ? ଗାଁ ମୁଖିଆ ଶୁଣିଲେ କ'ଣ କହିବ? କହିବ ଟଡ଼ପା ତୁ ଥିଲୁ, ଆମର ନାଁ ବୁଡ଼େଇଲୁ। ଆରେ ଜନ୍ତୁ ଫନ୍ତୁ ଥିବେ ରେ, ବଣର ଜନ୍ତୁ ଆମର ଭାଇପୁଞ୍ଜ, ଆସିଲେ ଆସୁ, ତମର କିଛି ଡର ନାହିଁ। ଆସ ଆସ, ମୋ ପଛେ ପଛେ ଆସ। ଏଥର ମୁଁ ବିଦା ହେବି, ତମର ଆଉ ଡର ନାହିଁ। ଆଗକୁ ଟିକେ ଗଲେ ପଦାଟା, ଆଉ ସେଇଠୁ ଡାହାଣକୁ ମୋ ବାଟ, ବାଁ ପଟକୁ ଗଲେ ତମ ବାଟ। ମୁଁ ଯାଇ ଯାଇ ଚଢ଼ିବି ପାହାଡ଼, ଦୁଇ କୋଶ ଚଲିଲେ ପେନୁଗାଲି, ତମର ଯେ ସିଧା ବାଟ, ବଣ ନାହିଁ କ୍ଷେତ ପଦା, ସେଇଠୁ ଗାଁ, ସେଇଠୁ ରୋଡ଼କୁ ବାଟ। ମୁଁ ଯାଉଛି। ତତେ ବହୁତ ଧନ୍ୟବାଦ, ତୁ ଆମର ବଡ଼ ଉପକାର କଲୁ। ଦେ ଦେ ଶୁଖାଇ ଡାଇ ଦେଲୁ, କ'ଣ କିନି ଖାଇବି? ଆଉ ବାପା ମାଠୁ ମାଗିବି ତ ଆଉ କାଠୁ ମାଗିବି? ଦେ ଦେ ଯାଉଛେ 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 ବାପା ମା ଯାଉଛେ। ପଇସାକୁ ଲୋଭ ନାହିଁ, ଆଉ ଏତେ ଅଳି କରି ପଇସା କାହିଁ ମାଗୁଥିଲା? ଦେ ଦେ, ତୁମ ବାପା ମା, ସେଇଟା ତାର ମର୍ଯ୍ୟାଦା ଆଜ୍ଞା। ଏଇ ଡଙ୍ଗରିଆ କନ୍ଧମାନଙ୍କର ଇଏ ଗୋଟେ ମର୍ଯ୍ୟାଦା, ବାପା ମା ବୋଲି ମର୍ଯ୍ୟାଦା କଲା, ଏଇ ଡଙ୍ଗରିଆ ତ ସେଇଆ ଆଉ। ଏତେ ବୁଦ୍ଧି ଥାଇ ପିଲା ପରି ତ, ଯେତେବେଳେ ଯାହା ଲୋଡ଼ା ସେଇଟା ଲୋଡ଼ା, ମିଳିଗଲେ ଗଲା, ପଇସା ତା ଆଖିରେ ଗୋଡ଼ି ମାଟି। ହଉ ପଡ଼ୁ, ଏଥର ଆଲୋଚନା ଡଙ୍ଗରିଆ କୁନ୍ଧମାନଙ୍କର ଉନ୍ନୟନ କି ଉପାୟରେ ହେବ।